ହାଏ ଫ୍ରେଣ୍ଡସ୍, ଆଜି ହେଲା ମୋ ଶ୍ୱଶୁରଙ୍କ ପିଣ୍ଡ। ତ ଏଠି ମୁଁ ଓଉ ସିଝାଉଛି ପ୍ରେସରରେ। ତ ପ୍ରଥମେ ଓଉ ସିଝେଇଲି, ତାପରେ ନଡ଼ିଆ କରିଲି। ତ ଏଠି ବୋଉ ପିଣ୍ଡ ପାଇଁ ସବୁ ସଜାସଜି କରି ରଖିଛନ୍ତି। ଏଠି ବୋଉ କଖାରୁ କାଟୁଛନ୍ତି। ଆଜି କଖାରୁ ଆଳୁ ବୁଟ ତରକାରୀ ହେବ। ଏଠି ବୁଢ଼ୀ ମା ଚୁଲି ଲଗାଉଛନ୍ତି। ଏଠି ବୋଉ କଖାରୁ ଆଳୁ ବୁଟ କଷିକି ପାଣି ଦେଇ ସାରିଲେଣି। ତ ଆମର ଗୋଟେ ଚୁଲିରେ କଖାରୁ ଆଳୁ ବୁଟ ତରକାରୀ ହେଉଛି, ଆଉ ଗୋଟେ ଚୁଲିରେ ପାସ୍ ବସିଛି। କାରଣ ଜଲ୍ଦି ଜଲ୍ଦି ନନା ଆସିବେ କହିଲେ 10ଟାରେ। ତ ନନାଙ୍କର ତ ଦେଖା ଦର୍ଶନ ନାହିଁ, ତ ଆମେ ଏଠି କରୁଛୁ। ଆଉ ଆଉ ଏଠି ଓଉ ସିଝିଗଲାଣି। ତାପରେ ଏଠି ଖେଚୁଡ଼ି ବସିଲା। ଆଉ ଖେଚୁଡ଼ି ଏଠି ବୋଉ ପାଣି ଦେଉଛନ୍ତି। ଏଠି ପକଉଛନ୍ତି ଅନ୍ନପୂର୍ଣ୍ଣା ପତ୍ର। ଆପଣମାନେ କୋଉ ପତ୍ର ପକାନ୍ତି? ଅନ୍ନପୂର୍ଣ୍ଣା ପତ୍ର ପକାନ୍ତି ନା ନାହିଁ କହିବେ। ଲୋକ ଜାଣିବେ କେମିତି? ତ ଆମର ଏଠି ଅନ୍ନପୂର୍ଣ୍ଣା ପତ୍ର ପଡ଼େ ବାସ୍ନା। ଗୋଟେ ଗାଜର ଏଠି ଛଣା ହେଇକି ଥୁଆ ହେଇଛି। ତ ଏଠି ଖେଚୁଡ଼ି ଏଠି ବୋଉ ବସେଇ ଦେଇ ଯାଇଛନ୍ତି। ଆଉ ଏଠି ଗୋଳେଇ ସାରିଲାଣି, ହେଇଗଲାଣି, ପ୍ରସ୍ତୁତ ହେଇଗଲା ଖେଚୁଡ଼ି। ଆଉ ଖାଲି ନନା ଆସିଲେ ପିଣ୍ଡ ପଡ଼ିବ। ଆଉ ତାପରେ ଖେଚୁଡ଼ି ହେଇସାରିଲା ପରେ ଓଉ ଖଟା, ଓଉ ଯେହେତୁ ସିଝା ହେଇଥିଲା ଆମର, ଗୁଡ଼ ପାଗ ଦେଇକି ଏଠି ଓଉ ଖଟାଟି ବୋଉ କଲେ। ତ ଏଠି ଓଉ ଖଟାଟି ହେଉଛି। ଦେଖନ୍ତୁ, ପୁରା ଗୁଡ଼ ପାଗ ଦେଇକି ଓଉ ଖଟା ପ୍ରସ୍ତୁତ ହେଇଗଲା। ଆଉ ଓଉ ଖଟା ହେଇସାରିଲା ପରେ ତରକାରୀ ବୋଉ ଟିକେ ଦେଖିଲେ ତରକାରୀ ହେଲା କି ନାହିଁ, ତ ସିଝିଲା କି ନାହିଁ। ବୁଟଟି ବୁଟଟି ସିଝିଗଲାଣି, ସବୁ ଆଳୁ ସିଝିଗଲାଣି। ତ ଓଉ ଖଟା ବି ସେଠି ହେଇଗଲାଣି। ଜିରା, ଲଙ୍କା ଗୁଣ୍ଡ, ମେଥି ସବୁ ପକାଇଲେ। ତାପରେ ନନା ସେଇଠୁ 12ଟା ବାଜିଲାଣି। ତାପରେ ନନା ଆସିଲେ। ଆମେ ଭାବୁଛୁ ନନା କେତେବେଳେ ଆସିବେ। ଠିକ୍ 12ଟା ନନା ଆସିଲେ। କ'ଣ କରିବା, ସବୁ କାର୍ତ୍ତିକ ମାସ, ସବୁଆଡ଼େ ପିଣ୍ଡ ପଡୁଛି, ନନା ବ୍ୟସ୍ତ ହେଲେ। ତାପରେ ଏଠି ମୋ ହଜବେଣ୍ଡ ବସିକି ପିଣ୍ଡ ଚାଉଳ ବାଢୁଛନ୍ତି। ତ ପିଣ୍ଡ ଚାଉଳ ବାଢ଼ି ସାରିଲା ପରେ ଏଠି ଖାଇବା ପାଇଁ ହଜବେଣ୍ଡ ଦିଆ ହେଲା। ସେ ଆଗେ ଖାଇଲେ, ତାପରେ ଆମେ ସମସ୍ତେ ଖାଇଲୁ।